विमले सदा सुख करे श्री क्षेत्र मालो अम्बे अम्बिके अम्बालिके माँ प्रेममयी स्नेहमयी अमृतमयी जगत जननी माँ माँ सुभद्रांकर रथ देखंतु आपण केडे सुसज्जित अवस्थार जाइछि ए होउछि एभळी एक दिया एभळी ठाकुर जगन्नाथंकर कि अपूर्व दृश्य आहा कि मनोरम से दृश्य आज हेछि भक्त आउ भगवानंकर मिलन आपण जोउठि सरीसटिए पकै देबे आपण सरीस पाइबे नाही लोकारण्य होइ जाइछि आज समग्र शरदा बाली आपण शरदा बाली के देखंतु सबुआड़े लोक केवल लोक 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 ही देखा जाए लोकारण्य हो जाए लोकमय हो जाए आज चतुर्धा चतुर्भुवन हो जाए मुँह को टिके पूर्व धारा बरणी मध्यम सुभद्रा रथर कहानी कहती एवं आपण को जगन्नाथ रथर कथा कह जहाँ आप तालध्वज कौन जहाँ आप नंदी घोष कौन सी हूँ जगन्नाथ रथ तालध्वज हूँ बलदेव रथर कथा मुँह को तालध्वज कथा कहूनी मुँह को नंदी घोष कथा कहूँ जगन्नाथ रथ जहाँ ना रे जात्रा जहाँ ये मंदिर जहाँ ये रथ पथ आदि सबू प्रस्तुत हो से नंदी घोष रथर कहानी नंदी घोष रथ आप जहाँ कौन से जगन्नाथ रथर ना ताकि अलग भाव में आप कह गरुड़ ध्वज रथ बा कपिल ध्वज रथ ना जगन्नाथ रथर ना को जड़ा जाए जगन्नाथ रथर अन्य ना हूँ नंदी घोष गरुड़ ध्वज बा कपिल ध्वज 742 खंड काठ लगी था रथरे ए रथर उच्चता हूँ 45 फुट 6 इंच रथरे आपणको कहिछि जे 16 टी चका थाए 16 कोळारे से विदित 16 कोळा तांको देहरे अछि से 16 कोळार ठाकुर तेणु ए रथरे 16 टी चक लागिछि से सकर नहा से 16 जण किए किए ना से होचंती विष्णु सिद्ध विभूति अणिमा प्रज्ञा धी ज्ञान प्रेम आसक्त रति केळी सत्य सुसत्ति जागृति तुरीय आम निर्वाण ए होची चक्कर सब ना 16 चक्कर ना प्रत्येक चक्कर उच्चता होची 6 फुट आर सारथी किए किए जगन्नाथ को नहीं नहीं जाऊची से जगन्नाथ रथर सारथी किए आहा कि अपूर्व कथा जगन्नाथ रथर सारुक होचंती सारथी होचंती दारुक आपण मानको कहितली जे माँ सुभद्रांक रथर सारथी होचंती अर्जुन एवं जगन्नाथ रथर सारथी होती दारुक मन रखु आपण माने ये रथर दौड़ी ना हूँ शंखचूड़ कि अपूर्व कथा जो परंपरा अच्छी जे धला रंगर 4 घोड़ा लगे जगन्नाथ रथ नंदी घोष रथ 4 घोड़ा से 4 किए किए से होती शंख बलाहक श्वेत और हरिद्वास मन रखु ये हूँ नंदी घोष रथ 16 कलार विदित बोली से ठाकुर 16 चक आज्ञा यार पताका हूँ गरुड़ चिह्नित बा गरुड़ द्वारा पताका चिह्नित हो ध्वज पदमूर्ति होती पंचमुखी हनुमान जे ध्वज को संभाली से होती पंचमुखी हनुमान नाली और हलदिया रंग कपड़ा को आवृत कराए नंदी घोष में किए किए जाती खाली जगन्नाथ एका जाती ना आउ किए नंदी घोष में विजय करती ना आज्ञा से एका जीवा लोक नुह सांगे नहीं कि जाती भाई भौणी तो नौ रथरे आउ का नौ से रथरे हरिहर जाऊँगी पंडु नृसिंह जाऊँगी गिरिधर जाऊँगी षड़भुज चिंतामणि कृष्ण जाऊँगी चतुर्भुज नारायण जाऊँगी सप्तफेण सर्पर आसीन मधुसूदन बा विष्णु निजे जाऊँगी लक्ष्मण जाऊँगी पंचमुखी महावीर हनुमान जाऊँगी पार्श्व देवादेवी भाव में समस्त अवस्थान करें भावतु से भावर ठाकुर आहा कि अपूर्व से कथा मन पड़ जाऊँ आपण भक्त दीनबंधु कथा कहतु भक्त बलराम दास कथा कहतु ये हूँ पूर्ण ब्रह्म पूर्ण ब्रह्म पूर्ण ब्रह्म किए ना जगन्नाथ हूँ पूर्ण ब्रह्म आपण जोठिक पचारे मुठिक जा पुरुषोत्तम क्षेत्र को जाती आहा पुरुषोत्तम क्षेत्र ये हूँ से ही पुरुषोत्तम क्षेत्र जहाँ मीडिया माध्यम रे देखुं अवलोकन करुँ आज गोटे कथा भावतु आपण कौन सी भी धर्म को जातु कौन सी धर्मर देवता देव देवी मान देखु आपण कौन पाइबे आज्ञा ना सबु धर्म आपण जीवे भक्त जीव भगवान को देखापी आपण इस्लाम धर्म जदि ते आप मक्का आ मदीना जीवे आल्ला देखापी आपण जदि ख्रीस्टियान धर्म आप चर्च जीवे जीशु को देखापी किंतु आपण जदि हिंदू धर्म आपण जदि सनातन धर्म ताले आपण मंदिर जीवन मंदिर रु दियो बाहर की आसीबा आपण देखिया को आहा कि अपूर्व कथा पाद नाही हाथ नाही ए संसार को चलाउछि गोटिए लख से किए ना जगन्नाथ मोर बड़ ठाकुर जगा कालिया केते नाम से राखु हे मोर कालिया हे जगा हे बड़ ठाकुर हे बड़ दियो केते नाम पाइछि से सते केते लीला करूछि से सते
ଗୋଟେ ଶାସ୍ତ୍ର ଗୋଟେ କଥା କହେ ଏଠି କ'ଣ କହେ ନା ହାତ ନାହିଁ ଗୋଡ଼ ନାହିଁ କାନ ନାହିଁ କେମିତି ଦୁଃଖ ଶୁଣିବ କେମିତି ଦୁଃଖ ଦୂର କରିବ ନା କିଏ କହିଲା ସନ୍ଥ ତୁଳସୀ ଦାସ ଲେଖିଲେ କ'ଣ ଲେଖିଲେ ନା ବିନୁ ପଦେ ଚଲଇ ସୁନଇ ବିନୁ କାନା ବିନୁ ପଦେ ଚଲଇ ସୁନଇ ବିନୁ କାନା କର ବିନୁ କରମ କରଇ ବିଧିନାନ ଆହା ଅପୂର୍ବ କଥା ଥରେ ଭାବନ୍ତୁ ପାଦ ନାହିଁ ବିନୁ ପଦେ ଚଲଇ ପାଦ ନାହିଁ ଏ ସଂସାରକୁ ଚାଲୁଛି ସିଏ ସଂସାରରେ ଚାଲୁଛି ବିନୁ ପଦେ ଚଲଇ ସୁନଇ ବିନୁ କାନ ଆପଣ କହୁଛନ୍ତି କାନ ନାହିଁ ସମସ୍ତଙ୍କର ଦୁଃଖ ଶୁଣୁଛି କାହାର ଦୁଃଖ ସିଏ ଶୁଣୁନି ନା ତାର ପତିତ ପାବନ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ସେ ପତିତ ପାବନ ନାମ ବହିଛି ସମସ୍ତଙ୍କର ଦୁଃଖ ଶୋକକୁ ଶୁଣିବା ପାଇଁ କାନ ଅଛି ବିନୁ ପଦେ ଚଲଇ ସୁନଇ ବିନୁ କାନ କାନ ନାହିଁ କିନ୍ତୁ ସବୁ ଶୁଣୁଛି ପାଦ ନାହିଁ ସବୁଆଡ଼େ ଚାଲୁଛି କର ବିନୁ କରମ କରଇ ବିଧିନାନ ଆହା ଅପୂର୍ବ କଥାଟିଏ କର ବିନୁ କରମ ଅର୍ଥାତ୍ କର ଅର୍ଥାତ୍ ହସ୍ତ ହାତ ନାହିଁ କର ବିନୁ କରମ କରଇ ବିଧିନାନ ସବୁ କର୍ମ କରୁଛି ସଂସାରରେ କରି କରାଉ ଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ ସେ କ'ଣ କହୁଛି ଜଗନ୍ନାଥ ବଡ଼ ଠାକୁର ସିଏ କ'ଣ କହୁଛନ୍ତି ଠାକୁର ନା କର ବିନୁ କରମ କରଇ ବିଧିନାନ ମୋର ହାତ ନାହିଁ ମୁଁ ସବୁ କାମ କରୁଛି ପାଦ ନାହିଁ ଏ ସଂସାରରେ ମୁଁ ଚାଲି ଚାଲି ଯାଉଛି ମୋର କାନ ନାହିଁ ମୁଁ ସବୁ ଶୁଣୁଛି ଆପଣମାନଙ୍କର ଦୁଃଖ ଶୋକ ପରିତାପକୁ ଦୂର କରିବା ପାଇଁ ବଡ଼ ଦେଉଳରେ ବସିଛି ତେଣୁ ସନ୍ଥ ତୁଳସୀ ଦାସ ସୁନ୍ଦର କଥାଟିଏ ଲେଖିଛନ୍ତି ଯେ ବିନୁ ପଦେ ଚଲାଇ ସୁନଇ ବିନୁ କାନା କର ବିନୁ କରମ କରଇ ବିଧି ନାନା ସେ ହେଉଛନ୍ତି ଜଗନ୍ନାଥ ଭାବର ଠାକୁର ଆଜ୍ଞା ଆଜିକାଲି ଯଦି ସାମ୍ପ୍ରତିକ ଆହା କି ଅପୂର୍ବ ଦୃଶ୍ୟ କି ଅପୂର୍ବ ସୁନ୍ଦରତାର ଆଜି ଭରିଯାଇଛି ଆମେ ବର୍ତ୍ତମାନ ଆଲୋଚନା କରୁଥିଲେ ଏ ଧାରା ବିବରଣୀ ମାଧ୍ୟମରେ ଯେ ବର୍ତ୍ତମାନ ଆମେ କଥା ହେଉଥିଲେ ମାଙ୍କ ରଥର କଥା ତାପରେ ନନ୍ଦୀ ଘୋଷ ରଥର କଥା କଥା ହେଲେ ଏବେ ଆସିବା ବଡ଼ ଭାଇଙ୍କ କଥା ବଡ଼ ଭାଇଙ୍କର ରଥର ନାଁ ହେଉଛି ତାଳଧ୍ୱଜ ରଥ ବା ଲଙ୍ଗଳଧ୍ୱଜ ରଥରେ ଭାବରେ ବଳଭଦ୍ରଙ୍କର ରଥ ଏଇଟା ଏଥିରେ ବଳଭଦ୍ରଙ୍କ ସହିତ ରାମକୃଷ୍ଣ ମଧ୍ୟ ବିରାଜମାନ କରନ୍ତି ଏ ରଥରେ ଏ ରଥର ନାଁ ହେଉଛି ତାଳଧ୍ୱଜ ଆଉ ଥରେ କହୁଛି ତିନି ରଥର ନାଁ ଆପଣମାନେ ମନେ ରଖନ୍ତୁ ଦର୍ପ ଦଳନ ବା ଦେବୀ ଦଳନ ବା ପଦ୍ମ ଧ୍ୱଜ ନାଁରେ ସେ ରଥ ଜଣା ଦେବୀ ମାଆଙ୍କର ରଥର ନାଁ ହେଉଛି ଦର୍ପ ଦଳନ ଦେବୀ ଦଳନ ବା ଆପଣ ତାକୁ ପଦ୍ମ ଧ୍ୱଜ ଭାବରେ କହିପାରିବେ ପ୍ରଭୁଙ୍କର ରଥର ନାଁ ହେଉଛି ନନ୍ଦୀ ଘୋଷ ରଥ ବା ଗରୁଡ଼ ଧ୍ୱଜ ରଥ ବା କପିଳ ଧ୍ୱଜ ରଥ କହିପାରିବେ ବଡ଼ ଭାଇଙ୍କର ରଥର ନାଁ ବଡ଼ ଠାକୁରଙ୍କ ରଥର ନାଁ ବଳଭଦ୍ରଙ୍କ ରଥର ନାଁ ହେଉଛି ତାଳଧ୍ୱଜ ରଥ ବା ଲଙ୍ଗଳ ଧ୍ୱଜ ରଥ ଏ ରଥରେ ବଳଭଦ୍ରଙ୍କ ସହିତ ରାମକୃଷ୍ଣ ମଧ୍ୟ ବିଜେ କରନ୍ତି ଏ ରଥ 731 ଖଣ୍ଡ କାଠରେ ତିଆରି ହୋଇଥାଏ ଏ ରଥର ଉଚ୍ଚତା ହେଉଛି 45 ଫୁଟ ଏ ରଥରେ 14 ଚକ ସଂଯୁକ୍ତ ହୋଇଥାଏ ଆପଣମାନଙ୍କୁ କହିଦେଉଛି ଜଗନ୍ନାଥଙ୍କ ରଥର ଚକ ହେଉଛି 16 ବଳଭଦ୍ରଙ୍କର ହେଉଛି 14 ମା ସୁଭଦ୍ରାଙ୍କର ହେଉଛି 12 ଏ ଚକର ପ୍ରତ୍ୟେକ ଚକର ଉଚ୍ଚତା ହେଉଛି 6 ଫୁଟ 6 ଇଞ୍ଚ ଦଧିନୌତି ହେଉଛି ହିରଣମୟୀ ସାରଥି ହେଉଛନ୍ତି ମାତଳି ଆପଣମାନେ ଜାଣିଥିବେ ଯେ ସୁଭଦ୍ରାଙ୍କ ରଥର ସାରଥି ହେଉଛନ୍ତି ଅର୍ଜୁନ ବଳଭଦ୍ରଙ୍କ ରଥର ସାରଥି ହେଉଛନ୍ତି ମାରତୀ ଆପଣ ଜଗନ୍ନାଥ ରଥର କଥା ଯଦି ଆମେ ଯିବା ସେ ହେଉଛନ୍ତି ଦାରୁକ ମା ସୁଭଦ୍ରାଙ୍କ ରଥର ସାରଥି ହେଉଛନ୍ତି ଅର୍ଜୁନ ବଡ଼ ଭାଇ ବଳଭଦ୍ରଙ୍କ ରଥର ସାରଥି ହେଉଛନ୍ତି ମାତଳି ଏବଂ ଜଗନ୍ନାଥଙ୍କର ସାରଥି ହେଉଛନ୍ତି ଦାରୁକ ଆଉ ଥରେ କହୁଛି ଏ ରଥର ଦୌଡ଼ି ହେଉଛି ଜଗନ୍ନାଥଙ୍କର ଗଲା ସୁଭଦ୍ରାଙ୍କର କଥା କହିଲି ଏବେ ବଳଭଦ୍ରଙ୍କର କଥା ବା ତାଳଧ୍ୱଜ ରଥର କଥା ଏ ରଥର ବଳଭଦ୍ରଙ୍କ ରଥ ଏ ରଥର ଦୌଡ଼ି ହେଉଛି ବାସୁକୀ ଆପଣ ପରମ୍ପରା ଯଦି ଯିବେ ଏଥିରେ କଳା ରଙ୍ଗର 4 ଘୋଡ଼ା ଅଛି ଜଗନ୍ନାଥଙ୍କ ରଥରେ ଧଳା ରଙ୍ଗର 4 ଘୋଡ଼ା କଥା କହିଥିଲେ ଆଲୋଚନା କରିଥିଲେ ଏଥିରେ କଳା ରଙ୍ଗର 4 ଘୋଡ଼ା ଅଛି ସେ 4 ଘୋଡ଼ା କିଏ ନା ତୀବ୍ର ଘୋର ଦୀର୍ଘଶ୍ରମ ଓ ସ୍ୱର୍ଣ୍ଣନାଭ ବା ଯାହାକୁ ଆପଣମାନେ କୁହନ୍ତି ସ୍ଥିରା ଧୃତି ସ୍ଥିତି ଏବଂ ପ୍ରଜ୍ଞା ବା ଆହୁରି କହିପାରିବେ ଶଙ୍ଖ ସୁଚିତ୍ର ଅଙ୍ଗଦ ଓ ମେଘନାଦ ଏ ଘୋଡ଼ା 4 ଘୋଡ଼ା କିଏ କିଏ ନା ଶଙ୍ଖ ସୁଚିତ୍ର ଅଙ୍ଗଦ ଓ ମେଘନାଦ ଧ୍ୱଜପ ମୂର୍ତ୍ତି ହେଉଛନ୍ତି ଲକ୍ଷ୍ମୀ ନୃସିଂହ ନାଲି ଓ ସବୁଜ ରଙ୍ଗର କପଡ଼ାରେ ଏ ରଥକୁ ଘୋଡ଼ାଯାଏ ତାଳଧ୍ୱଜ ରଥରେ କିଏ କିଏ ଯାଆନ୍ତି ଖାଲି କ'ଣ ଏକୁଟିଆ ବଡ଼ ଭାଇ ଯାଆନ୍ତି ନାହିଁ ବଡ଼ ଭାଇଙ୍କ ସହିତ ମହାଦେବ ଯାଆନ୍ତି 22 ଭୁଜ ନୃସିଂହ ଯାଆନ୍ତି ବଳରାମ ଯାଆନ୍ତି ନୃତ୍ୟ ଗଣପତି ଆପଣ ଗଣପତି ନାଟୁଆ ଗଣେଶ ଯାହାକୁ କହୁଛନ୍ତି ନୃତ୍ୟ ଗଣପତି ଯାଆନ୍ତି ଲକ୍ଷ୍ମଣଙ୍କୁ ବହନ କରି
ଛାଡ଼ିଥିବା ଅଙ୍ଗଦ ନାଟାମ୍ବର ଯେ ବୃଷଭ ଉପରେ ଯେଉଁ ନାଚୁଥିବା ଶିବ ବା ଯାହାକୁ ଆପଣ କହୁଛନ୍ତି ନାଟାମ୍ବର କାର୍ତ୍ତିକେଶ୍ୱର ମଧୁ କୈଟବଙ୍କ ସହ ବିଷ୍ଣୁଙ୍କ ଯୁଦ୍ଧ ଅନନ୍ତ ବାସୁଦେବ ଏସବୁ ପାର୍ଶ୍ୱ ଦେବାଦେବୀମାନେ ଏଥିରେ ଅବସ୍ଥାପନ କରିଥାନ୍ତି। ଏ ହେଉଛି ତାଳଧ୍ୱଜ ରଥର କାହାଣୀ। ଆମେ ଆପଣଙ୍କୁ କହିଲୁ ଜଗନ୍ନାଥଙ୍କ ରଥର ନାଁ ହେଉଛି ନନ୍ଦୀ ଘୋଷ, ବଳଭଦ୍ରଙ୍କ ରଥର ନାଁ ହେଉଛି ତାଳଧ୍ୱଜ, ମା ସୁଭଦ୍ରାଙ୍କ ରଥର ନାଁ ହେଉଛି ଦେବୀ ଦଳନ ବା ଦର୍ପ ଦଳନ ଭାବରେ କହୁଛନ୍ତି ଆପଣ। ସବୁ ରଥରେ କେତେ ଖଣ୍ଡ କାଠ ଲାଗୁଛି, କେତେ ଚକା ଲାଗୁଛି, ସେ ବିଷୟରେ ଆମେ ଆଲୋଚନା କଲେ। ଏବେ ଜଗନ୍ନାଥଙ୍କ ରଥକୁ ଟିକେ ଦେଖନ୍ତୁ, ଆପଣମାନେ ବୁଝିପାରୁଥିବେ। ସାଆନ୍ତଙ୍କ ଆଖିକୁ ଟିକେ ଦେଖନ୍ତୁ, କେଡ଼େ ସୁନ୍ଦର ଆଖି, ବଡ଼ ବଡ଼ ଆଖି, ସଂସାରକୁ ଦେଖୁଛନ୍ତି, ସମସ୍ତଙ୍କର ଦୁଃଖ ଶୋକକୁ ନିଜ ଆଖି ଭିତରକୁ ନେଇ ଭାବୁଛନ୍ତି। ଏ ଭକ୍ତ, ତୁମକୁ ଦେଖିବା ପାଇଁ ମୁଁ ପା ମନ୍ଦିରରୁ ବାହାରି ଆସିଛି। ଏଠି ରଥ ଆପଣ ଦେଖୁଥିବେ, ବଡ଼ ରଥ, ବଡ଼ ଦାଣ୍ଡ, ବଡ଼ ପଣ୍ଡା, ବଡ଼ ମହୋଧଦି ହେଉଛି ବଡ଼, ଏଠି ଅବଡ଼ା ସବୁଆଡ଼େ ଆପଣ କହିବେ ପ୍ରସାଦ। ଏଠି ପୁରୀରୁ ଆସିଲେ ଆପଣ କହିବେ ମହାପ୍ରସାଦ। ଆପଣ ସଂସାର ସାରା ଯେଉଁଠିକି ଯିବେ, ଆପଣ ଯାଜପୁର ଯାଆନ୍ତୁ, ଯଜାଗ୍ର ନଗରରେ ମା ବିରଜାଙ୍କ ପାଖକୁ ଯାଆନ୍ତୁ, ଆପଣ ପ୍ରସାଦ ପାଇଲେ। ଆପଣ ଯଦି ପୁରୀକୁ ଆସିବେ, ଆପଣ ପ୍ରସାଦ ନୁହଁ, ଆପଣ ମହାପ୍ରସାଦ ପାଇଲେ। କାହିଁକି ନା, ଇଏ ହେଉଛନ୍ତି ଠାକୁର, ବଡ଼ ଠାକୁର, ଆଙ୍କର ସବୁ ବଡ଼ ଆଜ୍ଞା, ଇଏ ଭକ୍ତର ଠାକୁର, ଇଏ ଭାବର ଠାକୁର, ପ୍ରେମର ଠାକୁର, ଲୀଳାମୟ ଠାକୁର ଇଏ। ତେଣୁ ଅପୂର୍ବ ଦୃଶ୍ୟ ଆଜି ଆପଣମାନେ ଏଇ ଶରଧା ବାଲିରେ ଦେଖୁଛନ୍ତି। ଗଦ ଗଦ ହେଇଯାଉଛି ଭକ୍ତ, 2 ବର୍ଷ ପରେ ଭକ୍ତ ଭଗବାନର ଅପୂର୍ବ ମିଳନ ହେଉଛି। ଆହା କି ଅପୂର୍ବ ସେ ଦୃଶ୍ୟ, ରଥ ପଥ ଆଜି ସମସ୍ତେ ସୁସଜ୍ଜିତ ଅବସ୍ଥାରେ ରଥ ଗଡ଼ି ଗଡ଼ି ଚାଲିଛି। ଭକ୍ତ ଭରି ହରିବୋଲ ହୁଳହୁଳିରେ ଏ ଘଣ୍ଟ ନାଦରେ ଘୋର ଘୋର ନାଦରେ ଆଜି ପ୍ରକମ୍ପିତ ହେଉଛି ଧରଣୀ। ସମସ୍ତେ ଏକକାର ହେଇଯାଇଛନ୍ତି, ସମସ୍ତେ ଏକକାର ହୋଇ କହୁଛନ୍ତି ଜଗନ୍ନାଥଙ୍କର ଟିକେ ଦର୍ଶନ କରିବା, ସେ ମହାବାହୁଙ୍କର ଟିକେ ଦର୍ଶନ କରିବା। ଆପଣ କହୁଛନ୍ତି ହାତ ନାହିଁ, ଲୋକ କହୁଛନ୍ତି ସେ ହେଉଛନ୍ତି ମହାବାହୁ, ମହାପ୍ରସାଦ। ଆପଣ ଭାବନ୍ତୁ ଥରେ କେତେ ବଡ଼ ଠାକୁର ସିଏ, କି ଅବଲୋକନ କରୁଛନ୍ତି ଦୃଶ୍ୟକୁ ଆଜି ସବୁଆଡ଼େ। ଆଜି ଲୋକାରଣ୍ୟ ହୋଇଯାଇଛି, ଲୋକମୟ ହୋଇଯାଇଛି ଶରଧା ବାଲି। ଗଦ ଗଦ ହେଉଛି ଭକ୍ତ, ପ୍ରଭୁ ବଞ୍ଚିଥିଲେ ଆର ବର୍ଷକୁ ଆଉ ଥରେ ଦେଖିବି, ଆଉ ଥରେ ସେ ସଭା ବିମଣ୍ଡିତ କରିବି ଆପଣଙ୍କର। ପ୍ରଭୁ ମୋତେ ଆଉ ଥରେ ଦର୍ଶନ ଦିଅ, ପ୍ରଭୁ ମୁଁ ଆଉ ଥରେ ସେ କଳା ଶାନ୍ତଙ୍କର କଳା ରୂପକୁ ଅବଲୋକନ କରିବି। ଆହା କି ଅପୂର୍ବ ସେ ରୂପ, କି ଅପୂର୍ବ ସେ ରୂପମଣିମା, ଏଇ ରୂପକୁ ଦେଖିବା ପାଇଁ ମୁଁ ଚାତକ ଭଳି ଅନେଇ ବସିଥିଲି, 1 ବର୍ଷ ହେଇଗଲା, ଆଉ ଥରେ ହବ। ଆପଣ ପୁଣି ରଥକୁ ଆସିବେ, ମାଉସୀ ମା ମନ୍ଦିରକୁ ଯିବେ, ଦେଖନ୍ତୁ ଗୋଟିଏ ଠାକୁରର ଭାବର ଠାକୁର କେମିତି ସିଏ। ଆପଣ ପଖାଳ ଖାଆନ୍ତି, ଜଗନ୍ନାଥ ପଖାଳ ଖାଆନ୍ତି। ଆପଣଙ୍କୁ ଜ୍ୱର ହୁଏ, ଜଗନ୍ନାଥଙ୍କୁ ଜ୍ୱର ହୋଇଥିଲା, ଜ୍ୱରରୁ ଉଠିଲେ ଅଣସର ଘରେ ଥିଲେ ପ୍ରଭୁ, ଅଣସର ଘରକୁ ବାହାରିଲେ। ଆପଣ ଯେଉଁଭଳି ଭାବରେ ଔଷଧ ଖାଆନ୍ତି, ଫୁଲୁରୀ ତେଲ ଲଗାନ୍ତି ପ୍ରଭୁ, ଚେରମୂଳି ଖାଆନ୍ତି ପ୍ରଭୁ, ମୁଡ଼ା ଖାଆନ୍ତି ପ୍ରଭୁ, ଏବେ ଆପଣ କହିବେ ମୁଁ ପାନ ଖାଏ, ଜଗନ୍ନାଥ ମଧ୍ୟ ପାନ ଖାଆନ୍ତି। ଆପଣ ଗୀତ ଶୁଣନ୍ତି, ଜଗନ୍ନାଥ ମଧ୍ୟ ଗୀତ ଗୋବିନ୍ଦ ଶୁଣନ୍ତି, ସେ ଭାବର ଠାକୁର, ଭକ୍ତର ଠାକୁର। ଏ ହେଉଛି ଜଗନ୍ନାଥଙ୍କର ଜଗନ୍ନାଥମୟ ପରିବେଶ। ସମସ୍ତଙ୍କୁ ଆଉ ଥରେ ବିନମ୍ର ଅନୁରୋଧ, ବିନମ୍ର ନିବେଦନ, ମୁଁ ଆପଣମାନଙ୍କର ସୁଦାମ ବାରିକ ଆଜିର ଏଇ ଜଗନ୍ନାଥଙ୍କର ଧାରା ବିବରଣୀ କାର୍ଯ୍ୟକ୍ରମରେ କିଛି ସମୟ ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।